ଆମେ ଆଜି ଗୋଟେ ନୂଆ ରେମିଡି ବନଉଛୁ। ମୋ ଗାଲଟା କେତେ ସୁନ୍ଦର ହେଇଯାଇଛି, କୁଲୁ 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 ସୁନ୍ଦର। ସାଙ୍ଗ ତ ଗାଲ ଟିକେ ଦେଖେଇଲୁ କେମିତି ଖାଉଛି। ବୁଝିଲ ସାଙ୍ଗମାନେ, ଆଜି ଆମେ ଗୋଟେ ଅରୁଆ ଚାଉଳ ରେମିଡି ବନଉଛୁ, ଯୋଉଟାକୁ ଲଗେଇଲେ ଆପଣମାନଙ୍କ ମୁହଁ ଭାରି ଚିକ୍କଣ ଦେଖାଯିବ। ବୁଝିଲ? ତମେ ମାନେ ଏଇଟାକୁ ୟୁଟ୍ୟୁବରେ ଦେଖିବ ବେଲେ ଲଗେଇବ। ରାଖୁଛି ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ କୋଳା, କିନ୍ତୁ ଏଇଟା ଲଗେଇକି ମୁଁ ଅଳ୍ପ ଦିନ ପରେ ଗୋରା ହେଇଯିବି। ଆପଣମାନେ ଲଗାନ୍ତୁ, ଗୋରା ହେଇଯାନ୍ତୁ ମୋ ଭଳିଆ। ଥ୍ୟାଙ୍କ ୟୁ। କେଡ଼େ ସୁନ୍ଦର ମୋ ଗାଲ ହେଇଗଲାଣି। ଫାଇନାଲି ମତେ ଟିକେ ଲାଜ ଲାଗିଲା ତ, ଆମର ଏଠି ଜଣେ ଭାଇ ଥିଲେ ଅନଉଥିଲେ, ସେ ପଳେଇଲେ। ସେ ପଳେଇଲା ପରେ ଦେଖନ୍ତୁ ମୁଁ କେତେ ଥର ଘଷି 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 ମୋ ଗାଲଟାକୁ ପୁରା ସୁନ୍ଦର କରିଦେଲି। କହିଦେ ଆଗକୁ ଖରା ଦିନ ଆସିଛି। ଖରା ଦିନ ଆସିଲାଣି, ହେଇ ଆସିଲା। ମୁଁ ପିଇଲେ ପେଟ ଥଣ୍ଡା ରହିବ, ନହେଲେ ମୁଁ କାଶିବି। ମୁଁ ବି ସବୁବେଳେ ରାତିରେ କାଶୁଛି ପରା। ଖାତାରେ ମୁଁ ଗାଧଉନି, 2 ଦିନରେ ଥରେ ଗାଧଉଛି, ସେଥିପାଇଁ ପଇଡ଼ ପିଉଛି। ମୋ ଭଳିଆ ଯୋଉମାନେ ଗାଧଉନାହାନ୍ତି ସେମାନେ ପଇଡ଼ ପିଅନ୍ତି। ତାଙ୍କୁ ଦଉନ, ତାଙ୍କ ମୋବାଇଲ ଲଗେଇବେ। ସାଙ୍ଗମାନେ, ଆଜି ଆମେ ଗୋଟେ କମ୍ପିଟିସନ ରଖିଥିଲୁ, ଯୋଉଥିରେ ଆମ ସାଙ୍ଗ ପୁରା ଫସିଗଲା। ଆମକୁ ଦିଦି ମାନେ ମିଛ ଦେଇ ଆଲୋଭେରା ଖୁଆଇଦେଲେ। ତାପରେ କହିଲେ ଜାଣିଛ କି ଟେଷ୍ଟ ତାର। ସାଙ୍ଗ ତୁ କହ କେତେ ଟେଷ୍ଟ ଲାଗो? ଏ ପୁରା ପିତା ରେ, ପୁରା ପିତା। ବାନ୍ତି ଖାଇଗଲା। ଇଏ ତ ସମ୍ଭାଳି ପାରିଲାନି, ବାନ୍ତି କରି ପକେଇଲା। ମୁଁ ଖାଲି ଚୋବେଇ ଦାନ୍ତ ଦେଖୁଥିବେ କି ଚୋବେଇଲି ଖାଲି। ଆଉ ମୁଁ ହାରିଗଲି, ବାନ୍ତି ହେଇଗଲା ବୋଲି ମୁଁ ହାରିଗଲି। ମୋ ସାଙ୍ଗମାନେ ଭଲ କହୁନି, ମୁଁ ତାକୁ ଭଲ କହୁଛି, ସେଥିପାଇଁ ମୁଁ ଜିତିଗଲି। ମୁଁ ବାନ୍ତି କଲି, ମୁଁ କଣ ସାଙ୍ଗକୁ ଭଲ ପାଉନି କି? ଭଲ ନ ପାଇଲେ ମୁଁ ଖାଇଥାନ୍ତି। ଏତେ ଜୋର ଭୋକ, ମୁଁ କଣଟା କରିକି କହିଲ? ଆସିଥିଲି ତାଙ୍କ ଘରକୁ, ମୋ ଘରେ ଖାଇବାକୁ ନାହିଁ। ଲାଷ୍ଟରେ ବାଧ୍ୟ ହେଇକି ନିଜେ ଭାତ ତରକାରୀ କରିଦେଲା। ଚାଲ ଏଇଟା ଆମ ଘର କି ଏବେ ରାତି ହଉଛି, ଜାଣିପାରୁନି ରେ। ବୁଝିଲ? ଦେଲେନି ଖାଇବା ପାଇଁ, ରୋଷେଇ ମାନେ ଦେବେ ଖାଇବା ପାଇଁ, ରୋଷେଇଟା ହଉଛି ଭିତରେ। ବୁଝିଲି ଏଇନେ ପୁଣି ତ କେଉଁ କରିବା, ଭାତ ଆଉ ସିଝା ସିଝା ତରକାରୀ ଖାଇବା ପଡୁଛି, ପୁଣି ଲେମ୍ବୁ ଝୋଳ, ପିଆଜ ଝୋଳ ଝୋଳ। ତୁ କହିବୁ ହଉଛି ସିଝା ତରକାରୀ, ନା ମୁଁ ଗୋଟେ ଆକ୍ଟିଂ କରିବା ପାଇଁ କହିଦେଲି ଆଉ। ଖାଇବା ପାଇଁ ଯେ ଏତେ ଜୋରେ ଭୋକ କଲା ଯେ ଆମେ ମାନେ ଭୋକକୁ କଣ୍ଟ୍ରୋଲ କରିପାରିନି, ସେଥିପାଇଁ ଖାଇଲୁ। ଖାଇ ଦେଖ କେମିତିଆ ଖାଇବା। କଞ୍ଚା ଛତୁ ଖାଉଛୁ, ଲାଷ୍ଟକୁ ବାଧ୍ୟ ହେଇକି କଞ୍ଚା ଛତୁ। ଛତୁ ଭଲ ଲାଗୁନି, ବଢିଆ ଟେଷ୍ଟି କିନ୍ତୁ ଛତୁ ସିଝି ଟୋଟାଲ ବାସ୍ନା ଯାଇନି। ଭଲ ଲାଗୁଛି ନା କଞ୍ଚା ଛତୁ ଭଳିଆ ଲାଗୁଛି, ଭଲ ଲାଗୁଛି। କିଏ ଖାଇଦେଲା ଅଧିକା? ଏଇ ଖାଇଦଉଛି ମୋର ଅଧିକ। ମୁଁ ଯେତେବେଳେ ଗୋଟେ ଖାଉଛି ସେତେବେଳେ ଆସିକି ମୋ ଇଏରେ ପକଉଛି। ମୁଁ ଛତୁ ଗୋଟେ ପକଉଛି, ସିଏ ଆସିକି ମୋ ଛତୁରେ ଖାଇଦଉଛି। କଣ ଛତୁ ଖାଇଦଉଛୁ?